ସ୍ୱାଗତ କରୁଛି ରମାକାନ୍ତ ଅଫିସିଆଲି ଚ୍ୟାନେଲକୁ। ଏହି ଗୋଟିଏ କାମ କଲେ ମାସକୁ ମୁକେଶ ଅମ୍ବାନୀ ଦେବେ ଆପଣଙ୍କୁ 40,000 ଟଙ୍କା। ଆପଣମାନେ ଜାଣିଥିବେ ଯେ ରିଲାଏନ୍ସ ଜିଓର 4 ବର୍ଷର କ୍ୟାରିଅରରେ ପ୍ରାୟ 1,00,000 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଥିରେ କି ଆଗାମୀ ସମୟରେ ଟାୱାର ବି ଲଗାଯିବ। ରିଲାଏନ୍ସ ଜିଓରେ ବ୍ୟବହାରକାରୀଙ୍କ ସଂଖ୍ୟା ବହୁତ ପରିମାଣରେ ବଢ଼ିବାର ଲାଗିଛି, ଏବଂ ସେମିତି ବେଳେ ସେମାନଙ୍କୁ କିପରି ଭାବେ ଭଲ କମ୍ୟୁନିକେସନ୍ ସେବା ମିଳିବ ସେହି ବିଷୟରେ ଏବେ ଜିଓ ଭାବିବା ସହିତ ଏହି ଦିନରେ ସେ ସାରା ଦେଶର ପ୍ରାୟ 45,000 ଟାୱାର ବସାଇବା ପାଇଁ ଯାଉଛନ୍ତି, ଯାହାଦ୍ୱାରା ଆପଣମାନେ ବହୁତ ଭଲ ଭାବେ ଏହାର ବ୍ୟବହାର କରିପାରିବେ। ସେମିତିରେ ଆପଣମାନେ ଜାଣିଛନ୍ତି କି ପୂର୍ବ ସମୟରେ ଜିଓ ଦେଖାଇଛି କି ସେ କ'ଣ କରିପାରେ। ସେମିତିରେ ସେ ଅନ୍ୟ ସବୁ ନେଟୱାର୍କ ପ୍ରୋଭାଇଡ଼ରମାନଙ୍କୁ ଏବେ ସମ୍ପୂର୍ଣ୍ଣ ଭାବେ ନାଶ କରିସାରିଛି। ସେହିପରି ବେଳେ ଏହି ଦିନରେ ଜିଓ ତରଫରୁ ଘୋଷଣା ହୋଇଛି କି ଆଗକୁ ଆସୁଥିବା 6 ମାସ ମଧ୍ୟରେ ଭାରତର ରାଜ୍ୟମାନଙ୍କରେ ସେ 45,000 ଟାୱାର ବସାଇବେ ବୋଲି କହିଛନ୍ତି। ଏମିତିରେ ଯଦି ଆପଣମାନଙ୍କ ପାଖରେ କିଛି ସ୍ଥାନ ରହିଛି, ତେବେ ସେଠାରେ ଆପଣମାନେ ଜିଓ ଟାୱାର ବସାଇ ପାରିବେ, ଏବଂ ସେହିପରି କ୍ଷେତ୍ରରେ ଆପଣମାନେ ନିଜ ଘରେ ଜିଓ ଏହି ଟାୱାରକୁ ବସାଇ ପାରିବେ। ତେବେ ଆପଣମାନଙ୍କୁ ଜିଓ ତରଫରୁ ସେହି ଟାୱାର ମେଣ୍ଟେନାନ୍ସ ତଥା ମାସିକ 30,000-40,000 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିବ ବୋଲି ସେ କହିଛନ୍ତି। ତେବେ ଯଦି ଆପଣମାନେ ଏହି ଟାୱାରମାନଙ୍କୁ ନିଜ ସ୍ଥାନରେ ବସାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଜିଓର ଅଫିସିଆଲ ୱେବସାଇଟ୍ରେ ଯାଇ ଫର୍ମ ଫିଲ୍ କରନ୍ତୁ। ତ ଫ୍ରେଣ୍ଡ, ଇଏ ଥିଲା ଗୋଟେ ଆମ ତରଫରୁ ଛୋଟ ଟିପ୍ସ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ, ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରି ଆପଣ ପାଇପାରିବେ ସର୍ବପ୍ରଥମେ। ବାଏ ବାଏ।